ଚାଉଳ କାହିଁକି ଦିଅନ୍ତି? ଚାଉଳ ଦେଇକି ମୟୂର ପର ରଖିଲେ ସେ ଗୋଟେ ଛୁଆ ପର ଦବ। ସତରେ? ହେଲେ ଗୋଟେ କଥା, କଣ? ଯଦି ତୁ କେବେ ମତେ ମିଛ କହୁ ତାହେଲେ ଛୁଆ ପର ପାଇବୁନୁ। କାହିଁକି? କାହିଁକି ନା ମିଛ କହିଲେ ମୟୂର ପର ରାଗିଯାଏ। ତ ବୋଉ ଏଟା ତତେ କହିଥିଲେ? ହେଲେ ଧର ତୁ ମତେ ମିଛ କହୁ? ମୁଁ କଣ କେବେ ମୋ ମାମାକୁ ମିଛ କହିପାରିବି? ଧର ତେବେ ବି ତୁ କହୁ ତ?